ରାଜ୍ୟରେ ବୃଦ୍ଧି ପାଉଛି କରୋନା ଗ୍ରାଫ। ଗୋଟିଏ ପରେ ଗୋଟିଏ ଜିଲ୍ଲା ପ୍ରଶାସନ ଲଗାଇଲେଣି କଟକଣା। କଟକ ସହର ଭିତରେ କୋଭିଡ୍ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ସିଏମ୍ସି ପକ୍ଷରୁ ଜାରି କରାଯାଇଛି ନିର୍ଦ୍ଦେଶନାମା। ତେବେ ଗ୍ରାଉଣ୍ଡରେ ଏହାକୁ ଲୋକମାନେ କେତେ ଦୂର ପର୍ଯ୍ୟନ୍ତ ପାଳନ କରୁଛନ୍ତି ତାକୁ ନେଇ ଆମର ଏହି ରିଆଲିଟି ଚେକ୍। ବଢ଼ୁଛି କରୋନା ଗ୍ରାଫ, ଜାରି କରାଯାଇଛି କଟକଣା, ହେଲେ ମାନୁନାହାନ୍ତି ଅମାନିଆ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ହେଉଛି କଟକ ସହରର ଶିଶୁ ଭବନ ମେଡିକାଲର ଦୃଶ୍ୟ। ଏଠାରେ ନା ଲୋକଙ୍କ ମୁହଁରେ ସଠିକ୍ ଢଙ୍ଗରେ ମାସ୍କ ଅଛି, ନା ସାମାଜିକ ଦୂରତା, ଖାଲି ନାମକୁ ମାତ୍ର ମୁହଁରେ ମାସ୍କ ଲଗାଇ ଚେହେରାରୁ ଖସାଇକି ରଖୁଛନ୍ତି। କେବଳ ଶିଶୁ ଭବନ ନୁହେଁ, ଏସ୍ସିବି ମେଡିକାଲରେ ମଧ୍ୟ ସେହି ସମାନ ଅବସ୍ଥା। ଏହାସହ ସହରର ଅନେକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ କୋଭିଡ୍ ନିୟମକୁ ସଠିକ୍ ଭାବେ ପାଳନ କରୁନାହାନ୍ତି ଲୋକେ। ତେବେ କୋଭିଡ୍ ନିୟମ ପାଳନ କରୁନଥିବା ଲୋକଙ୍କୁ ପ୍ରଶ୍ନ ପଚାରିବାରୁ କ'ଣ କହୁଛନ୍ତି ଶୁଣନ୍ତୁ। ହଁ, ସେଇଟା ଲାଇବ୍ରେରୀ ପଢ଼ୁଥିଲୁ ତ ହଠାତ୍ ମତଲବ ଟାଇମ୍ ହେଇଗଲା ନା, ତ ସେଠି ଲାଇନ୍ କରିବା ପାଇଁ ପଡ଼ିବ। ସେଇଟା ସୋସିଆଲ ଡିଷ୍ଟାନ୍ସ ମାନିବା କଥା, ସମସ୍ତଙ୍କୁ ମାନିବା କଥା, ବଟ୍ ମୁଁ ଆଣିପାରିଲିନି ମାସ୍କଟା, ସେ ଛାଡ଼ି ଆସିଛି। ଲାଇବ୍ରେରୀ ବେଗଟା ରହିଗଲା, ମାସ୍କଟା ଆଣିବା ଅନେପଟେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଟକ ମହାନଗର ନିଗମ ପକ୍ଷରୁ ଜାରି କରାଯାଇଛି କଟକଣା। ବିବାହ ଉତ୍ସବରେ 100 ଜଣଙ୍କୁ ଅନୁମତି ମିଳିଥିବା ବେଳେ ଅନ୍ତ୍ୟେଷ୍ଟିରେ 50 ଜଣଙ୍କୁ ମିଳିଛି ଅନୁମତି। ସେହିପରି ସହର ଭିତରେ ଭିଡ଼ ସୃଷ୍ଟି କରୁଥିବା ସମସ୍ତ ପ୍ରକାରର ସାମାଜିକ ଓ ରାଜନୈତିକ, ପ୍ରମୋସନାଲ, ସାଂସ୍କୃତିକ, ଶିକ୍ଷାନୁଷ୍ଠାନରେ କାର୍ଯ୍ୟକ୍ରମ ଉପରେ କଟକଣା ଲଗାଯାଇଛି। ଏହାଛଡ଼ା ଅନ୍ୟ କୌଣସି କାର୍ଯ୍ୟକ୍ରମ ପାଇଁ ସିଏମ୍ସି ଠାରୁ ଅନୁମତି ନେବାକୁ ପଡ଼ିବ, ଯେଉଁଥିରେ 100 ଜଣରୁ ଅଧିକ ଲୋକ ହୋଇପାରିବେ ନାହିଁ। ତେବେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଏନ୍ଫୋର୍ସମେଣ୍ଟ ଟିମ୍ ପ୍ରତିଦିନ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଜରିମାନା ଆଦାୟ କରିବା ସହ ସିଲ୍ ମଧ୍ୟ କରୁଛି। ସେହିପରି କଟକରେ କୋଭିଡ୍ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନର ସମୀକ୍ଷା ବୈଠକ ବସିଥିଲା। ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏସ୍ସିବି କୋଭିଡ୍ ହସ୍ପିଟାଲର ବେଡ୍ ସଂଖ୍ୟା 250କୁ ବୃଦ୍ଧି କରାଯିବ। ପୂର୍ବରୁ କୋଭିଡ୍ ସେବା ପ୍ରଦାନ କରିଥିବା ଘରୋଇ ହସ୍ପିଟାଲକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆର୍ଡିସି ଅନିଲ କୁମାର ସାମଲ। କୋଭିଡ୍ର ସେକେଣ୍ଡ ସର୍ଜ ପ୍ରାୟ ଆସିଗଲାଣି ଏବଂ ଆଜି କଟକ ଡିଷ୍ଟ୍ରିକ୍ଟର କୋଭିଡ୍ ରିଭ୍ୟୁ କରାଯାଉଥିଲା, ଯେଉଁଥିରେ କି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ସିଏମ୍ସି, ପୋଲିସ ଆଡମିନିଷ୍ଟ୍ରେସନ ଏବଂ ହେଲ୍ଥ ସେକ୍ଟରର ସମସ୍ତ ଅଫିସରମାନେ ଥିଲେ, ଯେଉଁଥିରେ କି ଯେମିତି ଲାଷ୍ଟ ଟାଇମ୍ କୋଭିଡ୍କୁ ଟ୍ୟାକେଲ୍ କରାଯାଇଥିଲା ସେଇପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପ୍ରତ୍ୟେକ ବ୍ଲକ୍ରେ ଯେମିତି ଆମ୍ବୁଲାନ୍ସ ରେଡି ହୋଇକି ରହିବ ଏବଂ ରୋଗୀମାନଙ୍କୁ ନେବା ଆଣିବା ସହାୟତା ହେବ ସେପାଇଁ ବ୍ୟବସ୍ଥା କରାଯାଇଛି। ତା ଛଡ଼ା ଯେଉଁଗୁଡ଼ାକ ଆର୍ଟିପିସିଆର୍ ଟେଷ୍ଟ ଆମର ଯେଉଁ ଟାର୍ଗେଟ୍ ରହିଛି, ତାଠାରୁ ଅଧିକରୁ ଅଧିକ କେମିତି ଆର୍ଟିପିସିଆର୍ ଟେଷ୍ଟ କରାଯିବ, ବିଭିନ୍ନ ଯେଉଁ ଅନୁଷ୍ଠାନ ରହିଛି, ଶିକ୍ଷାନୁଷ୍ଠାନ ମେନ୍ଲି ଆମର ରେଭେନ୍ସା କଲେଜ୍ ଅଛି, ଏସ୍ସି ମେଡ଼ିକାଲ କଲେଜ୍ ଅଛି, ଏଠି ଲ ୟୁନିଭର୍ସିଟି ମଧ୍ୟ ଅଛି, ସୋ ସେ ଜାଗାରେ ତୀକ୍ଷ୍ଣ ନଜର ରଖିକି ସେଠି କୋଭିଡ୍ ନେବା ପାଇଁ ତା ପାଇଁ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଆକ୍ଟିଭ୍ ସର୍ଭେଲାନ୍ସ ମଧ୍ୟ ଗାଁ ଗହଳରେ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏନ୍ଫୋର୍ସମେଣ୍ଟକୁ ଷ୍ଟ୍ରେଙ୍ଗଥେନ୍ କେମିତି ଆହୁରି କରାଯାଇପାରିବ ଏବଂ ଟାଉନରେ, କଟକ ସିଟିରେ ହେଉ ବା ରୁରାଲ ଏରିଆରେ ହେଉ, ତା ପାଇଁ ଆଜି ଆଲୋଚନା କରାଯାଇଛି। ଅଧିକରୁ ଅଧିକ ଲୋକମାନେ କେମିତି କୋଭିଡ୍ ଗାଇଡ୍ଲାଇନ୍ସ ମାନି ଚାଲିବେ ତା ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ସ୍ପେଶାଲ ଟୁ ରେସିଡେନ୍ସିଆଲ ସ୍କୁଲ ଆଉ କଲେଜେସ୍ ପାଇଁ ଆମ ପାଖରେ ଯେଉଁ ରେସିଡେନ୍ସିଆଲ ସ୍କୁଲ୍ସ ଆଉ କଲେଜେସ୍ ଅଛନ୍ତି ସେଇଠି ଆମେ ରେଗୁଲାର ସ୍କ୍ରିନିଂ କରୁଛୁ ଆଉ ରାଣ୍ଡମ୍ ଟେଷ୍ଟିଂ ବି କରୁଛୁ। ଆମର ଆର୍ଆର୍ଟିଜ୍ ବି ଆକ୍ଟିଭେଟ୍ ହୋଇଯାଇଛନ୍ତି, ଆରାଉଣ୍ଡ 7 ଆର୍ଆର୍ଟି ଏବେ ଆକ୍ଟିଭ୍ ଅଛି, 4 ରିଜର୍ଭରେ ଅଛି। ତ ଆମର ମ୍ୟାକ୍ସିମମ୍ ପେସେଣ୍ଟ ଏବେ ଆଇସୋଲେସନ୍ରେ ଅଛନ୍ତି ଆଉ ଠିକ୍ ଅଛନ୍ତି, ରିକଭରି ରେଟ୍ଟା ବି ଭଲ ଅଛି। ଆମ ନିୟମ କଡ଼ାକଡ଼ି ଅଲରେଡି ଆରମ୍ଭ ହୋଇଯାଇଛି, ଆପଣ ଦେଖିଥିବେ ଗୁଡ଼ାଏ ଦୋକାନ, ସପିଂ କମ୍ପ୍ଲେକ୍ସ ଏଗୁଡ଼ା ବି ସିଲ୍ ହେଉଛି। ଆଉ ମୁଁ ଅନୁରୋଧ କରିବି ଆମ ସମସ୍ତ କଟକବାସୀଙ୍କୁ ଯେ ଆମ କୋଭିଡ୍ର କଟକଣା ମାନିକି ଚାଲନ୍ତୁ, କୋଭିଡ୍ ଏବେ ବି ଅଛି, ଯାଇନି, ତ ଆମକୁ ନିଶ୍ଚୟ ତାର ସବୁ ନିୟମ ମାନିକି ଚାଲିବାରୁ ଅଛି। ବର୍ତ୍ତମାନ କଟକ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଲୋକେ ଅଧିକ ଅମାନିଆ ହେଲେ ପ୍ରଶାସନକୁ ଅଧିକ କଠୋର ହେବାକୁ ପଡ଼ିବ ବୋଲି ବିଶେଷଜ୍ଞ କହିଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌତମ ଓ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ ଓ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।